ନମସ୍କାର ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଆମେ କେତେ ସୁନ୍ଦରିଆ ଚିକିଚିକିଆ ଡ୍ରେସ୍ ପିନ୍ଧିକିରି ପୁରା ଷ୍ଟାଇଲ୍ ମାରିକିରି ଫଟୋ ଆଉ ଭିଡ଼ିଓ ବନେଇ ଦେଉଥିଲୁ। ତ ଆଜି ଥିଲା ଆମ ଭାଇର ଝିଅର ହେଲା କି ଏକୋଇଶା। ତ ମୁଁ ଗୋଟେ ଭିଡ଼ିଓ ସର୍ଟ ନେଇକି ଆସିଛି, କାହିଁକି ନା ଆପଣମାନେ ବୋର୍ ହେଇଯିବେ ବେଶୀ ହେଲେ, ବେଶୀ ଲମ୍ବା ବି ନାହିଁ କରି। ଛୋଟ ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ ଆମର କିଛି ଖୁସି ମୁହୂର୍ତ୍ତକୁ ସେୟାର କରିବାକୁ ଯାଉଛି। ଦେଖନ୍ତୁ ତ, ଦେଖନ୍ତୁ ନିନି କେମିତି ଆମର ହସିରେ ପୁରା ଖୁସିରେ ପୁରା ନାଚି ଉଠୁଥିଲା। ଆଉ ଏପଟେ ହେଇଯାଇଥିଲା ଆମର ଭାତ, ଡାଲି, ଏସବୁ ପୁରା ଆଇଟମ୍ ହେଇଯାଇଥିଲା, ପୁରା ଖଟା, ଇଆଡ଼େ ଆମର ପନିପରିବା, ମଟନ୍, ଚିକେନ୍, ଇଆଡ଼େ ମାଛ, ପାଏସ ଆଉ ବିଭିନ୍ନ ପ୍ରକାର ପାମ୍ପଡ଼, ଏଇସବୁ ହେଇଯାଇଥିଲା। ଆଉ ଆମେ ସମସ୍ତେ ପୁରା ମଜାମସ୍ତି କରିକି ସମସ୍ତେ ଖାଇ ଦେଇଥିଲୁ। ଆଉ ଖାଇବାଟା ସବୁଠୁ ଟେଷ୍ଟି ହେଇଥିଲା, କିନ୍ତୁ ଖଟାଟା ଟିକେ ଫିକା ପଡ଼ିଯାଇଥିଲା, ଏତେ ଭଲ ଲାଗୁନଥିଲା। ବାକି ତକ ସବୁ ଟେଷ୍ଟି ଟେଷ୍ଟି ହେଇଯାଇଥିଲା ଆଉ ମୁଁ ପୁରା ଦାବିକି ଖାଇ ଦେଇଥିଲି। ଆଉ ଆମେ ଭାଇ ଭଉଣୀ ସବୁ ମିଶିକି କେମିତି ଖାଉଛୁ, ଆପଣମାନେ ଦେଖିପାରୁଥିବେ। ମୋ ନାନୀ ତ ପୁରା ଅଷ୍ଟବକ୍ର ମୁହଁ କରିକି ଖାଇବ, ଆଉ ଯେତିକି ଖାଇବ ନାହିଁ ସେତିକି ପୁରା ତାର ଦେଖେଇବାର ଗୁଣ ଅଛି। ଆମର ତ ଜାଣିଥିବେ ଆଉ ଟିକେ ଦେଖିଲି ଲୋକ, ଆଉ ତ କ'ଣ କରିବା, ଦେଖେଇ ହେଇ ଟିକେ ଖାଇଦେଲୁ। ଆଉ ଏଇସବୁ ଖାଇସାରିଲା ପରେ ଆମେ ଦେଖନ୍ତୁ କେମିତି ଟିକେ ଷ୍ଟାଇଲ୍ ମାରୁଛୁ, ଟିକେ ଖାଉଛୁ, ଟିକେ ଷ୍ଟାଇଲ୍ ମାରୁଛୁ, ଏମିତି ହେଇ ହେଇ ଆମର ପୁରା ମଜାମସ୍ତି ଚାଲିଥିଲା। ଆଉ ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ମୋତେ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଟିକେ ମାଛ ଖାଇଦେଉଥିଲି, ଏପଟେ ନାନୀ ଟିକେ ଖୁଆଇ ଦେଉଥିଲା, ଏମିତି ଚାଲିଥିଲା। ଆଉ ମୋର କି ଚର୍ଚ୍ଚା କରୁଥିଲେ, ମୋତେ ତ ଏମିତି ଫିଲ୍ ହେଉଥିଲା, ଭାଇ ସାହେବ, ଏମିତି କାଶ ସବୁଦିନ ହୁଅନ୍ତେ ନାଇଁ କି? ଏଇପରି ପୁରା ଚର୍ଚ୍ଚା ଚାଲିଥିଲା ମୋର। ମୁଁ ପୁରା ରିଚ୍ ରିଚ୍ ଆଉ ପୁରା ଭିଆଇପି ଭିଆଇପି ଫିଲ୍ କରୁଥିଲି। କିଏ ଖୁଆଇ ଦେଉଥିଲା, କିଏ କି ଖାଇବୁ କି ନାହିଁ, ପୁରା ଚର୍ଚ୍ଚା ଚାଲିଥିଲା ମୋର। ମୁଁ ପୁରା ଏନ୍ଜୟ କରିଥିଲି। ଆଉ ଯାହାର ଜୋ ନ ହଉ ନ ହଉ, ମୋର କ'ଣ ଗଲା? ମୋତେ ତ ପୁରା ଚର୍ଚ୍ଚା କରିବାରେ ଲାଗି ପଡ଼ିଛନ୍ତି ସବୁ। ଆଉ ଏଇସବୁ ଚାଲିଥିଲା ମଜାମସ୍ତି। ସବୁତକ ଖାଇସାରିଲା ପରେ ଆମେ ସମସ୍ତେ ପୁରା ଗପ ମାରି ଦେଇଥିଲୁ। ଆଉ ଭିଡ଼ିଓ ବହୁତ ବନ୍ଧୁବାନ୍ଧବ ବି ଆସିଯାଇଥିଲେ, ସେମାନେ ବି ମଧ୍ୟ ଖାଇବା ପୁରା ଏନ୍ଜୟ କରିଥିଲେ। ଆଉ ଲାଷ୍ଟରେ ଆମେ ପୁରା ଡିସ୍ ଫିସ୍ ପୁରା ଜଗିକି ରହିଥିଲୁ, କେଉଁଟା କେଉଁ ଜିନିଷ ବଳୁଛି ନ ବଳୁଛି। ତ ଦେଖିପାରୁଥିବେ, ଅଳ୍ପ କିଛି ଭାତ ଡାଲି ବଳି ଯାଇଥିଲା, ଆଉ ଆମେ କିଛି ଲୋକଙ୍କୁ ବି ବାଣ୍ଟି ଦେଇଥିଲୁ ବାକି ବଳିଥିଲା ଯେଉଁଗୁଡ଼ା, ଆଉ ଆମେ ମଧ୍ୟ ଖାଇଥିଲୁ। ଆଉ ଆମର ପରମ୍ପରା ତ ଜାଣିଥିବେ, ଗ୍ଲାସ୍ ଆଉ ଜରିରେ ବାନ୍ଧି ନେବାର ଅଛି, ଆଉ ଯେତେ ଥାଉ ନଥାଉ ଘରେ ସେଟା ତ ଆମର ଚାଲିବ ହିଁ ଚାଲିବ। ତ ଦେଖିପାରିବେ ନା, ନାନୀ ଆମର ଜରିରେ କେମିତି ମଟନ୍ ଆଉ ଗ୍ଲାସ୍ରେ ମାଛ ଧରିକି ନେଉଛି ଘରକୁ ସକାଳେ ଖାଇବ ବୋଲିକିରି, କାହିଁକିନା ସାନ ଭାଇ ଘରେ ହେଇଥିଲା ନା, ତ ଆମେ ବଡ଼ ଭାଇ ଘରକୁ ପଳେଇବୁ, ତ ସେଠି ଖାଇବ ସେ ସକାଳେ, ଆଉ ପୁରା ମୁଢ଼ି ସହିତ ଗୋଳେଇକି, ତ ସେଥିପାଇଁ ନେଇଯାଇଛି। ଆଉ ମୁଁ ଏପଟେ ପାଏସ ଖାଇ ଦେଇଥିଲି। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି।